ଶ୍ରୀଯୁକ୍ତ ସଞ୍ଜୟ ଜେନାଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଛି। ଶ୍ରୀଯୁକ୍ତ ଜେନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯଦି ବିହାରରେ ତେଜସ୍ୱୀ ଯାଦବ ଆଣ୍ଟି ଇନକମ୍ବାନ୍ସିକୁ ଫ୍ୟାକ୍ଟ କରି କ୍ଷମତାକୁ ଆସିପାରୁଛନ୍ତି, ତାହେଲେ ଓଡ଼ିଶାରେ ବିରୋଧୀ ବିଜେପି ଏବଂ କଂଗ୍ରେସ କ'ଣ ପାଇଁ ସେ ଫ୍ୟାକ୍ଟକୁ ଆଣି ସାମ୍ନାକୁ ଆସିପାରୁନାହାନ୍ତି? କଥା ଗଣତନ୍ତ୍ରରେ ଜନମତଠୁ ବଡ଼ ବିଷୟ କିଛି ନାହିଁ, କିନ୍ତୁ ଜନମତଟା ତିଆରି କରିବା ପାଇଁ ତା ପଛରେ ଶକ୍ତି ଲଗାଇବା ପାଇଁ ପଡ଼େ, ବଳ ଲଗାଇବା ପାଇଁ ପଡ଼େ। ତେଜସ୍ୱୀ ଯାଦବ ସକ୍ସେସଫୁଲ୍ ହେବେ କି ନ ହେବେ ଗଣତି ପରେ ତ ଜଣାପଡ଼ିବ, କିନ୍ତୁ ନୀତିଶ କୁମାରଙ୍କ ବିରୁଦ୍ଧରେ, NDA ସରକାର ବିରୁଦ୍ଧରେ ତେଜସ୍ୱୀ ଯାଦବଙ୍କର ଯେଉଁ ଅନକମ୍ପ୍ରମାଇଜିଂ ଲଢ଼େଇ ରହିଛି, ତା'ର ହୁଏତ ରେଜଲ୍ଟ ଦେଖାଯାଇପାରେ। ଓଡ଼ିଶାରେ ଗୋଟିଏ କଥା ହେଇଛି, ଯେଉଁ କଥା କୁହାଯାଉଛି, ସୁରେଶ ରାଉତରାୟ ଯେଉଁ କଥା ବାରମ୍ବାର କହୁଛନ୍ତି, ଟଙ୍କା ଅଛି, ବାହୁବଳ ଅଛି, ଅଫିସର ବଳ ଅଛନ୍ତି, ଯେଉଁ କଥା ବେଙ୍ଗଲରେ କୁହାଯାଉଥିଲା ଜ୍ୟୋତି ବସୁଙ୍କ ରାଜରେ, CPM ର ଶାସନରେ ସାଇଣ୍ଟିଫିକ୍ ରିଗିଂ କରାଯାଏ, ବୈଜ୍ଞାନିକ ଉପାୟରେ ଭୋଟକୁ ମୋଡ଼ିକି ବ୍ୟାଲଟ ବକ୍ସ ଭିତରେ ପକାଇ ଦିଆଯାଏ, ଭୋଟକୁ ଗଲା ପୂର୍ବରୁ ଲୋକମାନଙ୍କୁ କାଳି ଲଗାଇ ଦେଇ CPM କ୍ୟାଡର ମାନେ ଭୋଟ ଦେଇ ଦିଅନ୍ତି। ଯେପର୍ଯ୍ୟନ୍ତ ବିରୋଧୀ ଦଳମାନେ ସୁରେଶ ରାଉତରାୟ ଯେଉଁ କଥା କହୁଛନ୍ତି, ନିର୍ବାଚନ ଲଢ଼ିବା ପୂର୍ବରୁ ଶାସକ ଦଳ ଆଗରେ ବିରୋଧୀ ଦଳ ଆଣ୍ଠୁ ମାଡ଼ି ପଡ଼ିବା ଭଳିଆ କଥା। ଗଣତନ୍ତ୍ରରେ ଜନଶକ୍ତି ଠାରୁ, ଲୋକଶକ୍ତି ଠାରୁ ବଳ ଆଦୌ ନାହିଁ, କିନ୍ତୁ ମୋତେ ଲାଗୁଛି ଓଡ଼ିଶାରେ ଦୀର୍ଘ ସମୟ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଥିଲା। 2000 ଆଉ 2004 ମସିହାରେ BJP ଆଉ BJD ମିଶିକି ନିର୍ବାଚନ ଲଢ଼ିବାକୁ ଯାଇଥିଲେ। 2004 ପରେ 2009, 2009 ପରେ 2014, ଏତିକି ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା। ଯେତେବେଳେ ସରକାରୀ ଦଳକୁ ହଟେଇବା ପାଇଁ ଲୋକମାନେ ମନସ୍ଥ କରିବେ, ଗୋଟିଏ ହାତ ପାଦ ନଥିବା ଲେଙ୍ଗଡ଼ା ଛୋଟା ଲୋକକୁ ତ ବାଛିବେ ନାହିଁ। ତୃତୀୟ ଦଳ BJP ଥିଲା, କଂଗ୍ରେସ ଦ୍ୱିତୀୟ ଦଳ ଥିଲା, ଦ୍ୱିତୀୟ ଦଳର ଲଢ଼େଇ କରିବାର ଶକ୍ତି କେଉଁଠି ନା କେଉଁଠି ଗ୍ରାଉଣ୍ଡରେ ସେମାନେ ବ୍ୟବହାର କଲେ ନାହିଁ, ଯେଉଁଥିପାଇଁ କଂଗ୍ରେସର 33% ଭୋଟ 2004 ଇଲେକ୍ସନରେ 2019ରେ ଆସିକି 16ରେ ପହଞ୍ଚିଲା। କାହିଁ 33 କାହିଁ 16, ଆ ଭିତରେ 14-15%ର BJP ଏପର୍ଯ୍ୟନ୍ତ 32% ପର୍ଯ୍ୟନ୍ତ ପହଞ୍ଚିଛି। ଯଦି ତୃତୀୟ ଦଳ ଦ୍ୱିତୀୟ ଦଳକୁ ପହଞ୍ଚିଛି, ଗୋଟିଏ କଥା ଦେଖାଯାଉଛି, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଲୋକପ୍ରିୟତା, ଯେଉଁଟା 2000 ମସିହାରୁ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା 2020 ପର୍ଯ୍ୟନ୍ତ, ସେଇ ଯେଉଁ ଜନପ୍ରିୟତାରେ ଡେଣ୍ଟ କରିବାରେ ଉଭୟ କଂଗ୍ରେସ ତ ବିଫଳ ହୋଇଛି, BJP ମଧ୍ୟ ସେଇ ମାତ୍ରାରେ ସଫଳ ହୋଇନି ଯେଉଁଠି ସରକାରକୁ ପରିବର୍ତ୍ତନ କରାଯାଇପାରେ। ଯେଉଁ କଥା ବେଙ୍ଗଲରେ କୁହାଯାଉଥିଲା, ଜ୍ୟୋତି ବସୁର ରାଜରେ, CPM ର ରାଜରେ, ସାଇଣ୍ଟିଫିକ୍ ରିଗିଂର ବ୍ୟବସ୍ଥାରେ, ସରକାରୀ କଳକୁ ପୋଲିସକୁ ନିଜ ହାତରେ କରିବାର ବଳରେ ବେଙ୍ଗଲରୁ CPM ଶାସନକୁ ହଟାଯାଇ ପାରିବ ନାହିଁ। ଯେଉଁ ମମତା ବାନାର୍ଜୀ କଂଗ୍ରେସରେ ଥାଇକି ଅସହାୟ ଥିଲେ, ତୃଣମୂଳ କଂଗ୍ରେସ ଯେତେବେଳେ କରିଲେ, ଯେଉଁଠି ମମତା ଠିଆ ହେଲେ ସେଠି ମାଟି ସୁନା ହୋଇଗଲା, CPM ବିରୁଦ୍ଧରେ ଜନମତ ତିଆରି କଲା। ସେତେବେଳେ CPM ପାଖରେ ବି ଅଫିସର ବଳ ଥିଲା, ପୋଲିସ ବଳ ଥିଲା, କ୍ୟାଡର ବଳ ଥିଲା, ସାଇଣ୍ଟିଫିକ୍ ରିଗିଂ କରିବାର ଯେଉଁ ପୁରୁଣା ମେକାନିଜିମ୍ ତାଙ୍କ ପାଖରେ ବି ଥିଲା, କିନ୍ତୁ ମମତା ବାନାର୍ଜୀ କନଷ୍ଟାଣ୍ଟଲି କମ୍ୟୁନିଷ୍ଟମାନଙ୍କ ସହ ତାଙ୍କର ଲଢ଼େଇକୁ ଜାରି ରଖିଲେ, ଆଉ ସେ ଲଢ଼େଇ କାରଣରୁ ସବୁ ଥିବା ସତ୍ତ୍ୱେ CPM କୁ
ଖାଲି ପରାଜୟ ଲଭିବାକୁ ପଡ଼ିଲାନି, ଯେଉଁଦିନ ଦୁଇ ନମ୍ବର ହେଲେ ଏବେ ଆସିକି ତିନି ନମ୍ବରରେ ପହଞ୍ଚିଲା, ସେ ଜାଗାରେ ବିଜେପି ଦୁଇ ନମ୍ବର ଦଳ ହୋଇଗଲା। ରାଜନୀତିରେ ଯଦି କିଏ ଭାବୁଥାଏ ଅର୍ଥ କ୍ଷମତା ଇଏ ଯିଏ ଶାସନରେ ରହିବ ସିଏ ବ୍ୟବହାର କରିବ, ବିଜେଡି ବ୍ୟବହାର କରୁଛି ଆଉ କଂଗ୍ରେସ ବ୍ୟବହାର କରିନି କି ବିଜେପି ବ୍ୟବହାର କରୁନି, ଏମିତି ଭାବନା ଭୁଲ। କିନ୍ତୁ ଗଣତନ୍ତ୍ରରେ ଲୋକମାନଙ୍କ ଉପରେ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କ ସମସ୍ୟାକୁ ଉଠାଇଲେ ଲୋକମାନେ ଯୋଡ଼ି ହୁଅନ୍ତି। କଂଗ୍ରେସ ଲୋକଙ୍କଠୁ ଦୂରେଇ ଯାଇଛି ଏଇଥିପାଇଁ ଯେ ଲୋକମାନଙ୍କ ପାଇଁ ଆନ୍ଦୋଳନ କରିବା ପାଇଁ ବାହାରିଲା ନାହିଁ। ତେଣୁ ଦୁଇ ନମ୍ବରରୁ ପୋର ତୃତୀୟ ହୋଇସାରିଛି। ତୃତୀୟ ଦଳ ଥିବା ବିଜେପି 2019 ପାଖାପାଖି 32% ଅଧିକା ଭୋଟ ପାଇକି ଦ୍ୱିତୀୟ ଦଳ ହୋଇଆସିଛି। ଏବେ ଚିତ୍ରରୁ କଂଗ୍ରେସ ବାହାରକୁ ଯାଇଛି, ବିଜେପି ବହୁତ ଖରାପ ପୋଜିସନରୁ ଲଢ଼େଇର ପୋଜିସନକୁ ଆସିଛି। ବିଜେପି କେମିତି ବିଜେଡ଼ି ବିରୁଦ୍ଧରେ ତାର ସଂଘର୍ଷକୁ ଜାରି ରଖୁଛି ଏବଂ ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ସମସ୍ୟା ଅଛି, ବିଜେଡ଼ି ଯେଉଁ ପ୍ରତିଶ୍ରୁତି ଦେଇଛି ତାର ଗ୍ରାଉଣ୍ଡରେ ରିଫ୍ଲେକ୍ସନ୍ କ'ଣ ହେଇଛି ତାକୁ ଧରିକି ବେଙ୍ଗଲରେ ମମତା ବାନାର୍ଜୀଙ୍କ ଭଳିଆ ଯଦି ଲଢ଼େଇର ରାସ୍ତାରେ ଯାଏ ତାହେଲେ ଗଣତନ୍ତ୍ରରେ ଯେଉଁ ଅବସ୍ଥା ବେଙ୍ଗଲରେ ହେଇଥିଲା ସେଇ ଅବସ୍ଥା ଓଡ଼ିଶାରେ ବି ହେଇପାରେ।